ପିଲାମାନେ ଆଜି ଆମେ ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ପଦ୍ୟର 4ଟି ପଦ ପଢ଼ିବା। ମୁଁ ପ୍ରଥମେ ପଢ଼ି ଦେଉଛି, ତୁମମାନେ ଶୁଣ। ତାପରେ ଗୋଟିଏ ଗୋଟିଏ ପଦକୁ ପଢ଼ିଲା ପରେ ତାର ଅର୍ଥ ବୁଝିବା ଓ ଶବ୍ଦ ଲେଖିବା। ପଦଟା ଆରମ୍ଭ କରୁଛି, ଶୁଣ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଲିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିଦିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର। ପିଲେ ହେ ସେତିକି ଖାତର ନ କରି, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସିଗଲା। ଠିକ୍ ଅଛି ପିଲାମାନେ, ଏବେ ଆମେ ପ୍ରଥମ ପଦଟିକୁ ପୁଣି ପଢ଼ିବା ଏବଂ ତାର ଅର୍ଥ ବୁଝିବା। ତାପରେ ଆମେ ଶବ୍ଦ ଅର୍ଥ କରିସାରିଲା ପରେ ଆମେ ତାର ପ୍ରଶ୍ନର ଉତ୍ତରଟି ବାହାର କରିବା। ତୁମ ପରି ଛୋଟ ପିଲାଟିଏର ଅର୍ଥ ହେଲା, ତୁମ ଭଳିଆ ଗୋଟିଏ ଛୋଟ ପିଲା ଗାଁ ଚାହାଲିରେ ପାଠ ପଢୁଥାଏ। ଚାଟର ଅର୍ଥ ହେଲା ଛାତ୍ର। ଚେହେରାଟି ତାର, ଚେହେରା ଅର୍ଥ ହେଲା ମୁଖମଣ୍ଡଳ। ତାର ମୁହଁଟା ଡଉଲ ଡାଉଲ, ଯେମିତି ଖୁବ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଏବଂ ତାର ବୁଦ୍ଧିରେ କେହି ଯେମିତି ସମାନ ହୋଇପାରିବେ ନାହିଁ, ସରି ଅର୍ଥ ସମାନ। ସେଇଭଳି ପିଲାଟିର ଚେହେରାକୁ ଦେଖିକରି ଏବଂ ଏଇ ଡଉଲ ଡାଉଲ ଚେହେରାଟାକୁ ତାର ଏଥିରେ ବର୍ଣ୍ଣନା କରାଯାଇଛି। ବୁଦ୍ଧିରେ ତାହାର ସରି କିଏ ବୋଲି କୁହାଯାଇଛି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ଅର୍ଥାତ୍ ଏବେ ବର୍ଷା ଦିନରେ ପାଣି ମାରିକିରି, ପାଣି ବର୍ଷା ହେଲା ପରେ ଛାଡ଼ିଗଲା ପରେ ପିଲାଟି ବିଦ୍ୟାଳୟକୁ ବା ଚାହାଲିକୁ ପାଠ ପଢିବାକୁ ବାହାରିଥିଲା। ଠିକ୍ ସେତିକି ବେଳେ ପାଣି ବର୍ଷା ସରିଲା ପରେ ଗାଁ ଦାଣ୍ଡ ବା ଗାଁ ରାସ୍ତାଟା କାଦୁଅ ହୋଇଯାଇଥାଏ। ସେ ବାଟରେ ଯାଉ ଯାଉ ରାସ୍ତାରେ ଖସି ପଡ଼ିଲା ବେଳେ ମୁହଁ ମାଡ଼ି ତଳେ ପଡ଼ିଗଲା। ମୁହଁ ତଳ ହେଇକରି ଏମିତି ପଡ଼ିଗଲା। ଠିକ୍ ଏହି ସମୟରେ ଗୁରୁଜୀ ସେ ରାସ୍ତାରେ ଆସୁଥିଲେ। ଆଉ ଗୁରୁଜୀ ଦେଖିଲେ ପିଲାଟିର କଣ ହେଲା ବୋଲିକିରି। ଗୁରୁଜୀ ଦେଖିଲେ ଦେହ ତାର, ଗୁରୁଜୀ ଦେଖିଲେ ପିଲାଟିର ଦେହ ସାରା କାଦୁଅ ସରସର ହୋଇଯାଇଛି। ତାର ଲୁଗାପଟା ବା ତାର ପୋଷାକଟା ପୁରା କାଦୁଅରେ ମିଶି ଯାଇଛି, ଲାଗି ଯାଇଛି। ପିଲେ ସେତିକି ଖାତର ନ କରି, ଆସିଅଛି ହୋଇ ତରବର। କାଦୁଅ ଲାଗିଥିଲେ ମଧ୍ୟ ପିଲାଟି ତାକୁ ଖାତର ନ କରି ବିଦ୍ୟାଳୟକୁ, ଦେହରେ ବା ପୋଷାକରେ କାଦୁଅ ସରସର ହୋଇଥିଲେ ମଧ୍ୟ ତାକୁ ଖାତର ନ କରି ପିଲାଟି ବିଦ୍ୟାଳୟକୁ ବା ଚାଟଶାଳୀକୁ ପଢିବାକୁ ଆସିଅଛି। ତାକୁ ଦେଖି ଗୁରୁଜୀ ଖୁସି ହୋଇଗଲେ, ତାରିଫ କଲେ। ତାପରେ ପଚାରିଲେ, ପିଲାଟିକୁ ଦେଖିକରି ତାର ଏଇ ଅବସ୍ଥା ଦେଖିକରି ପଚାରିଲେ, ଏତେ ସରି ତୋତେ କିଏ କଲା? ପଡି ଯାଇଥିବାରୁ ତୋ ଦେହ ଏମିତି ହେଲା। ଆଉ ମୁଁ ଭାବୁଛି ଶିକ୍ଷକ ନିଜେ ବା ଗୁରୁଜୀ ପଚାରିଲେ ଯେ ତୋର ଯୋଉ ଅବସ୍ଥାଟା ଏମିତି ହେଇଗଲା। ପିଲାଟି ତାପରେ ଗୁରୁଜୀଙ୍କର କଥା ଶୁଣିକରି କହିଲା, ସାର୍ ମହାଶୟ, ମୁଁ ଶୀଘ୍ର ଶୀଘ୍ର ଆସୁ ଆସୁ ମୋର ଗୋଡଟା କାଦୁଅରେ ଖସିଯିବାରୁ ମୋର ସବୁଆଡ ଦେହ ସାରା ଏମିତି ଅବସ୍ଥା ହେଇଗଲା। ପୋଷାକରେ ସବୁ। ତୁମ ପରି ଛୋଟ ପିଲାଟି ପଦ୍ୟର ଏହି 4ଟି ପଦ ଆଜି ପାଇଁ ଏତିକିରେ ସରିଲା। ଆମେ ଯୋଉ 5ଟି ପଦ ରହିଗଲା, ସେ 5ଟି ପଦକୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି।